ଢେଙ୍କାନାଳ ରେଞ୍ଜର 8ଟି ଜଙ୍ଗଲରେ ବଢୁଛି ବାଘଙ୍କ ସଂଖ୍ୟା। ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ବ୍ୟାଘ୍ର ସଂରକ୍ଷଣ ପାଇଁ ଜଙ୍ଗଲରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ହିନ୍ଦଳ, ନନ୍ଦିନିଆ ଓ କନ୍ଧରା ଜଙ୍ଗଲ ସହିତ ମିଶିବ ସାତକୋଶିଆ ଜଙ୍ଗଲ। ପ୍ରସ୍ତୁତ ହେବ ବ୍ୟାଘ୍ର କରିଡର, ଯେଉଁଠି ବାଘମାନେ ନିର୍ଭୟରେ ଚଲାବୁଲା କରିବେ। ଏହାସହ କପିଳାସ ଅଭୟାରଣ୍ୟରେ ମଧ୍ୟ ବାଘମାନଙ୍କ ପାଇଁ ସ୍ୱତନ୍ତ୍ର କରିଡର ନିର୍ମାଣ କରାଯାଇଛି। ବିଶେଷ କରି ବାଘମାନଙ୍କ ସୁରକ୍ଷା ପାଇଁ କେବଳ କପିଳାସ ଜଙ୍ଗଲରେ ଲାଗିଛି 57ଟି ଟ୍ରାପ୍ କ୍ୟାମେରା, ଯାହାଦ୍ୱାରା ବାଘମାନଙ୍କ ଉପରେ ନଜର ରଖାଯିବ। ତେବେ ବାଘ ସଂଖ୍ୟା ବୃଦ୍ଧି ଖବର ପରିବେଶବିତଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବାଘ ଖାଇବା ପାଇଁ ଯେଉଁ ପ୍ରକାର ତା ପାଇଁ ଜନ୍ତୁଙ୍କର ଆବଶ୍ୟକତା ଅଛି, ତା'ର ମଧ୍ୟ ବୃଦ୍ଧି କେମିତି ହେବ ସେଥିପାଇଁ ଜଙ୍ଗଲ ବିଭାଗ ଗୋଟେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତା ସହିତ ଆମେ ଦେଖୁଛେ ଯେ ଜଙ୍ଗଲରେ ଯେଉଁ ଛୋଟ ଛୋଟ ରହିଛି, ଯେଉଁମାନେ କି ଘାସ ଖାଇକରି ବଞ୍ଚନ୍ତି, ଯେଉଁ ଠେକୁଆ ହେଲା, ହରିଣ ହେଲା, ଏଇଭଳି ଯେଉଁ ତୃଣଭୋଜୀ ପ୍ରାଣୀ ଅଛନ୍ତି, ସେମାନଙ୍କର ମଧ୍ୟ ସଂଖ୍ୟା ଯଦି ବୃଦ୍ଧି ପାଇବ ତାହେଲେ ବାଘ ମଧ୍ୟ ଏଠି ରହିବାକୁ ଆହୁରି ଅଧିକ ମାତ୍ରାରେ ପସନ୍ଦ କରିବେ ଏବଂ ଜୈବ ବିବିଧତାର ସଂରକ୍ଷଣ ହୋଇପାରିବ। ବାଘ ଗଣନାରେ ବର୍ତ୍ତମାନ ସୁଦ୍ଧା ଢେଙ୍କାନାଳ ଜିଲ୍ଲାର କପିଳାସ ଅଭୟାରଣ୍ୟଟା କେବଳ ରହିଯାଇଛି। କପିଳାସ ଅଭୟାରଣ୍ୟ ପାଇଁ ବର୍ତ୍ତମାନ କ୍ୟାମେରା, ଟ୍ରାପ୍ କ୍ୟାମେରା ଲଗାଯାଏ। ବ୍ୟାଘ୍ର ଗଣନା ଗୋଟେ ଯେଉଁଟା କି ଜିଲ୍ଲା ବନଖଣ୍ଡ ତରଫରୁ ଯାଏ ସେଇଟା ଯିବା ପାଇଁ ବ୍ୟବସ୍ଥା ଚାଲିଛି। ଏଇଟା ଗଲା ପରେ ଢେଙ୍କାନାଳ ଜିଲ୍ଲାର ପୁରା ମୋଟ ଆମର କେତେ ଜିଲ୍ଲାରେ ବାଘ ଅଛନ୍ତି ତାହା ଜଣାପଡ଼ିବ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା ଜଙ୍ଗଲଗୁଡ଼ିକରେ ମୋଟ 7ଟି ବାଘ ରହିଛନ୍ତି, ଯାହା ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରା ଦ୍ୱାରା ଚିହ୍ନଟ ହୋଇଛନ୍ତି। ଆଗକୁ ଆହୁରି ଜଙ୍ଗଲରେ କ୍ୟାମେରା ଲାଗିଲେ ବାଘଙ୍କ ସୁରକ୍ଷା ହୋଇପାରିବ ବୋଲି ଡିଏଫ୍ଓ କହିଛନ୍ତି। ଅଧିକ ବାଘ ଠାବ ପାଇଁ କେବଳ କପିଳାସ ଅଭୟାରଣ୍ୟରେ 125ଟି ଗ୍ରିଡ୍ ରହିଛି। ଗତବର୍ଷ 9ଟି ବାଘ ଥିଲେ। 2020ରେ 2ଟି ବାଘକୁ ଶିକାର କରାଯାଇ ତାର ଛାଲ କଙ୍କଡ଼ା ହାଡ଼ରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ ବନ ବିଭାଗ ଶିକାରୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ମୁଖ୍ୟ ଏରିଆରେ ପେଟ୍ରୋଲିଂ କଡ଼ା କରୁଥିଲୁ, ଆଉ ବିଭିନ୍ନ ଜାଗାରେ ଚେକ୍ ଗେଟ୍ ବି କରୁଥିଲୁ, ଯାହାଦ୍ୱାରା ଲୋକ ଭିତରେ ପଶିପାରିବେନି। ନାଇଟ୍ ପେଟ୍ରୋଲିଂ କରୁଛୁ, ଆଉ ବିଭିନ୍ନ ଜାଗାରେ କ୍ୟାମେରା ଟ୍ରାପ୍ ବି ଲାଗିଛି, ଯେ ଏମିତି ପଶିଲେ ଆମେ ଟିକିଏ ଖବର ବି ପାଇପାରିବୁ। ଏହା ଛଡ଼ା ଆମେ ବିଭିନ୍ନ ଜାଗାରେ ଯେଉଁ ସେନ୍ସିଟିଭ୍ ଏରିଆ ଅଛି, ଯେମିତି ବର୍ଡ଼ର ଏରିଆ ଉପରେ ୱାଚ୍ ଟାୱାର୍ ବି କଲୁ। ସେ ୱାଚ୍ ଟାୱାର୍ରେ 24 ଘଣ୍ଟା ଜଗିବାର, ସେ ବିଭିନ୍ନ ଜାଗାରେ ଆମେ ବନ୍ଧୁକ ବି ଆମର ଷ୍ଟାଫ୍ଙ୍କୁ ଦେଲୁ ପ୍ରୋଟେକ୍ସନ୍ ପାଇଁ, ଯଦି ଆମକୁ ଥ୍ରେଟ୍ ଲାଗୁଛି। ତ ଏମିତି ସବୁ କରିକିରି ଆମେ ଯେଉଁ ଆମର ଶିକାରୀ ଯେମିତି ନା ହଉ ଆମେ ପୁରା ପ୍ରୋଟେକ୍ସନ୍ ଦେଉଛୁ। ଢେଙ୍କାନାଳ ବନଖଣ୍ଡ ଅଞ୍ଚଳ କଥା ଯଦି କହିବା, 8ଟି ରେଞ୍ଜରୁ 7ଟି ରେଞ୍ଜରେ ବାଘ ଗଣନା କାର୍ଯ୍ୟକ୍ରମ ଶେଷ ହୋଇଥିଲା ବେଳେ ଅନ୍ତିମ ରେଞ୍ଜ କପିଳାସ ବାକି ଅଛି। ଏବଂ ବିଶେଷ କରି ଯଦି କହିବା କପିଳାସ ରେଞ୍ଜରେ ଆହୁରି ଟ୍ରାପ୍ କ୍ୟାମେରା ଲାଗିବାରେ ବନ୍ଦୋବସ୍ତ କରାଯାଇଛି, ଏବଂ ଟ୍ରାପ୍ କ୍ୟାମେରା ଲାଗିଲା ପରେ ସ୍ପଷ୍ଟ ହେବ ଯେ ଢେଙ୍କାନାଳ 8ଟି ରେଞ୍ଜରେ କେତୋଟି ବାଘ ଅଛି। ତେବେ ପୂର୍ବ ସୂଚନା ଅନୁଯାୟୀ ଢେଙ୍କାନାଳ ବନଖଣ୍ଡ ଅଞ୍ଚଳରେ 7ଟି ବାଘ ଥିବାବେଳେ ଯେତେବେଳେ ଟ୍ରାପ୍ କ୍ୟାମେରା କପିଳାସ ଲଙ୍ଗରେ ଲାଗିବ ନିଶ୍ଚିତ ଭାବରେ ବାଘ ସଂଖ୍ୟା ବୃଦ୍ଧି ହେବ ବୋଲି ଡିଏଫ୍ଓ ଆମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।